ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାର ସମସ୍ତ ମା ଭଉଣୀମାନଙ୍କ ପାଇଁ ଆସିଯାଇଛି ଏକ ବଡ଼ ଖୁସି ଖବର। ତୃତୀୟ କିସ୍ତିର ଟଙ୍କା ପାଇନାହାନ୍ତି, ଏବେ ତା'ର ଆସିଲା ଖୁସି ଖବର। ଏବେ ଆସିଲା ତା'ର ଅପଡ଼େଟ୍ କରିପାରିବେ। ଆପଣଙ୍କର ଆକାଉଣ୍ଟର କ'ଣ ଭୁଲ ପାଇଁ ଟଙ୍କା ଆସିନାହିଁ କିମ୍ବା ସେ ଟଙ୍କାଟି ପେଣ୍ଡିଂ ରହିଛି, କେବେ ମିଳିବ, ସବୁର ଡିଟେଲ୍ସ ଏ ଭିଡ଼ିଓରେ ଦେଖିବା। ତା ସହିତ ଆପଣଙ୍କର ତୃତୀୟ କିଛି ଟଙ୍କା କେବେ ମିଳିବ, ଏ ଭିଡ଼ିଓରେ ଡିଟେଲ୍ସ ସୂଚନା ରହିଛି। ପ୍ରଥମେ ଦେଖନ୍ତୁ, ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ପାଇନଥିବା ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଅପଡ଼େଟ୍। ଯଦି ଆପଣଙ୍କର ଆକାଉଣ୍ଟକୁ ଏପର୍ଯ୍ୟନ୍ତ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ପାଇନାହାନ୍ତି ବା ଆସିନାହିଁ, ତେବେ ଭିଡ଼ିଓଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ସୁଭଦ୍ରା ପୋର୍ଟାଲରେ ଆସିଯାଇଛି ବଡ଼ ଅପଡ଼େଟ୍, ଯାହାଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କର ଷ୍ଟାଟସ୍ କ'ଣ ରହିଛି। ଏବଂ ପ୍ରଥମେ ଆପଣଙ୍କର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର ଲ୍ୟାପଟପ୍ର ଯେକୌଣସି ଏକ ବ୍ରାଉଜରକୁ ଯିବେ। ବ୍ରାଉଜରକୁ ଗଲା ପରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ଲେଖି ସର୍ଚ୍ଚ କଲା ପରେ ଦେଖନ୍ତୁ, ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ର ହୋମ୍ ପେଜ୍କୁ ଆସିଯାଉଛେ। ଏଠି ଦେଖନ୍ତୁ, ଆପଣଙ୍କର ତଳକୁ ତଳକୁ ସ୍କ୍ରୋଲ୍ କରିବା, ଆପଣ ଦେଖିପାରୁଥିବେ ଏଠି ଲେଖାଯାଇଛି ହିତାଧିକାରୀ ତାଲିକା। ତାରି ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଦୁଇଟି ଅପସନ୍ ଶୋ କରୁଥିବ, ହିତାଧିକାରୀ ତାଲିକା ଏବଂ ଅସ୍ଥାୟୀ ହିତାଧିକାରୀ ତାଲିକା। ଆପଣଙ୍କୁ ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରିବାକୁ ହେବ। କ୍ଲିକ୍ କଲା ପରେ ପ୍ରଥମେ ଆପଣଙ୍କର ଜିଲ୍ଲାଟି ସିଲେକ୍ଟ କରିବାକୁ ହେବ। ଆପଣଙ୍କ ଯେଉଁ ଜିଲ୍ଲା ହେଇଥିବ, ସେଇ ଜିଲ୍ଲାଟି ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କର ବ୍ଲକଟି ସିଲେକ୍ଟ କରିବାକୁ ହେବ। ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ, ଏସବୁ ଦେଇ ସାରିଲା ପରେ ସିମ୍ପଲ୍ ଭ୍ୟୁ ଉପରେ କ୍ଲିକ୍ କରନ୍ତୁ। ଭ୍ୟୁ ଉପରେ କ୍ଲିକ୍ କରିବା, ତଳକୁ ଟିକେ ସ୍କ୍ରୋଲ୍ କରନ୍ତୁ, ଆପଣଙ୍କର ଗ୍ରାମ ପଞ୍ଚାୟତର ନାମ ଶୋ କରୁଥିବ। ଗ୍ରାମ ପଞ୍ଚାୟତର ନାମ ଶୋ କରୁଥିବ, ତା ସାଇଡ଼୍ରେ ଆପଣ ଦେଖିପାରୁଥିବେ ପିଡ଼ିଏଫ୍ର ଅପସନ୍ ଅଛି, ଅନୁମୋଦିତ ତାଲିକା ଏବଂ ପ୍ରତ୍ୟାଖ୍ୟାନ ତାଲିକା। ଆପଣଙ୍କୁ ଅନୁମୋଦିତ ତାଲିକା ଉପରେ କ୍ଲିକ୍ କରିବାକୁ ହେବ। ଦେଖନ୍ତୁ, ପିଡ଼ିଏଫ୍ଟି ଡାଉନଲୋଡ଼୍ ହୋଇଯାଇଛି। ଆଉ ପିଡ଼ିଏଫ୍ଟିକୁ ଓପେନ୍ କରିବା। ପିଡ଼ିଏଫ୍ଟି ଓପେନ୍ ହୋଇସାରିଲା ପରେ ଦେଖନ୍ତୁ, NFSA list of approve applications. ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟର ନାମ ଶୋ କରୁଥିବ, ତାପରେ ଆପଣଙ୍କର ବ୍ଲକର ନାମ ଶୋ କରୁଥିବ, ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତର ନାମ ଶୋ କରୁଥିବ। ତା ତଳକୁ ଦେଖନ୍ତୁ, ଏପ୍ରୁଭ୍ ଲିଷ୍ଟ, ଆପଣଙ୍କର ଗ୍ରାମ ପଞ୍ଚାୟତଟି ଶୋ କରୁଥିବ। ଏଠି ଆପଣଙ୍କର ଗ୍ରାମ ପଞ୍ଚାୟତ ନାମ ଶୋ କରୁଥିବ, ଆପଣଙ୍କର ଭିଲେଜର ନାମ, ତାପରେ application ID, applicant name, applicant father name ବା ହଜବେଣ୍ଡ ନେମ୍ ସବୁ ଶୋ କରୁଥିବ। ଆପଣ ଏଠି ଜାଣିପାରିବେ, ଆପଣଙ୍କର ଯେଉଁମାନଙ୍କର ଯେଉଁ ହିତାଧିକାରୀମାନଙ୍କର ଏପ୍ରୁଭ୍ ହେଇଛି, ସବୁକିଛି ଜାଣିପାରିବେ। ଯେତେ ଜଣଙ୍କର ଏପ୍ରୁଭ୍ ହେଇଛି, ସବୁର ଲିଷ୍ଟ ଅଛି ଆପଣଙ୍କର ଗ୍ରାମ ପଞ୍ଚାୟତର, ଆପଣ ଦେଖିପାରିବେ। ଏବଂ ଯେଉଁମାନଙ୍କର ଏପ୍ରୁଭ୍ ହେଇଛି, ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ, ଆପଣ ଅଭିଯୋଗ ଦାଖଲ ମଧ୍ୟ କରିପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ତ ଦର୍ଶକ ବନ୍ଧୁ, ଏ ରହିଲା ଆଜିର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଥିଲେ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅଲ୍ ଉପରେ ପ୍ରେସ୍ କରନ୍ତୁ। ଚାଲନ୍ତୁ, ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।